ଆଜି ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ଉପଲକ୍ଷେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଖଟ ସେଜ ଘରେ ବିଜେ କରାଯାଇଥିଲା। ଏହାପରେ ଆଜ୍ଞାମାଳ ପାଇ ଶ୍ରୀ ସୁଦର୍ଶନ ବିଜେ ହୁଅନ୍ତି। ଚଉଦଳରେ ବାଲିସାହି ସ୍ଥିତ ଭୃଗୁ ଆଶ୍ରମରେ ବିଜେ ହୋଇ ପନ୍ତିଭୋଗ ଓ ବନ୍ଦାପନା ନୀତି ସରିବା ପରେ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ବଡ଼ ସିଂହାର ଭୋଗ ପରେ ରତ୍ନ ସିଂହାସନ ତଳେ ଓ ଉପରେ ଶକଟା ପଶା ଓ କଉଡ଼ି ଖେଳ ହୋଇଥାଏ। ଶ୍ରୀମନ୍ଦିରର ପରମ୍ପରାରେ ଏହା ଦ୍ୱିତୀୟ କ୍ରୀଡ଼ା ଉତ୍ସବ ନାମରେ ଅଭିହିତ। ସର୍ତ୍ତ ଅନୁଯାୟୀ ଏହି ଦ୍ୱିତୀୟ କ୍ରୀଡ଼ାରେ ମା ମହାଲକ୍ଷ୍ମୀଙ୍କଠାରୁ ଜଗନ୍ନାଥ ମହାପ୍ରଭୁ ହାରିଯାଇଥିବାରୁ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମାଧବ ସାତ ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ରହିବେ। ଅଷ୍ଟମୀ ଦିନ ଅବକାଶ ପୂଜା ସମୟରେ ପୂର୍ଣ୍ଣ ମାଧବ ସିଂହାସନରେ ବିଜେ କରିବେ। ପ୍ରଭୁ ସାତ ମୁଠି କଉଡ଼ି ଖେଳିକରି ସର୍ବଶେଷରେ ନିଜର ସର୍ବସ୍ୱ ହାରିବେ। କର୍ଣ୍ଣର କୁଣ୍ଡଳ, ଅଣ୍ଟା ଅଳଙ୍କାର, ଉତ୍ତରୀୟ ଶ୍ରୀପୟର ସବୁକିଛି ହାରିସାରିଲା ପରେ ଶେଷରେ ସପ୍ତମ ମୁଠି କଉଡ଼ି ଖେଳୁ ଖେଳୁ ମହାପ୍ରଭୁ ନିଜକୁ ମଧ୍ୟ ମହାଲକ୍ଷ୍ମୀଙ୍କ ପାଖରେ ବନ୍ଧା ପକାଇବେ ଏବଂ ସେଥିପାଇଁ ମାଧବ ଯିଏକି ଚଳନ୍ତି ପ୍ରତିମା ସେ ଆଜିଠାରୁ ସାତ ଦିନ ପର୍ଯ୍ୟନ୍ତ ମହାଲକ୍ଷ୍ମୀଙ୍କ ମନ୍ଦିରରେ ଯାଇକରି ଉପବେଶନ କରିବେ। ଅନ୍ୟପଟେ ଆସନ୍ତାକାଲିଠାରୁ ଆରମ୍ଭ ହେବ ମହାକାର୍ତ୍ତିକ ମାସ। ହବିଷ୍ୟାଳିମାନେ ଦୀର୍ଘ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ କରିବେ। ହବିଷ୍ୟାଳିମାନେ ମାସେ ବ୍ୟାପୀ ବିଭିନ୍ନ ତୀର୍ଥ ପୁଷ୍କରଣୀ ଓ ମହୋଦଧିରେ ସ୍ନାନ କରିବା ସହ ରାଧା ଦାମୋଦର ପୂଜା କରି ମହାପ୍ରଭୁଙ୍କୁ ଦର୍ଶନ ଓ ମହାପ୍ରସାଦ ପାଇ ପୁଣ୍ୟ ଅର୍ଜନ କରିବେ। କିନ୍ତୁ କୋଭିଡ୍ କଟକଣା ଏବେ ସେମାନଙ୍କ ପାଇଁ ବାଧକ ସାଜିଛି। ଏହି ମାସେ କଟକଣା କୋହଳ କରିବା ସହ ସେମାନଙ୍କୁ ବିନା ପ୍ରମାଣପତ୍ରରେ ଉତ୍ତର ଦ୍ୱାର ପଟେ ଶ୍ରୀମନ୍ଦିରକୁ ଯିବା ପାଇଁ ଅନୁମତି ଦିଆଯାଉ ବୋଲି ନିବେଦନ କରିଛନ୍ତି ହବିଷ୍ୟାଳି। ଶ୍ରୀମନ୍ଦିର ପ୍ରଶାସନର ନୂଆ SOP ଅନୁଯାୟୀ ସେବାୟତମାନେ ପାରମ୍ପରିକ ଡ୍ରେସ୍ ପରିଧାନ କରି ଶ୍ରୀମନ୍ଦିରକୁ ଯିବାକୁ ନିୟମ କରାଯାଇଛି। ଏହି ନିୟମକୁ ସେବାୟତମାନେ ସ୍ୱାଗତ କରିଥିବା ବେଳେ ଦୀପାବଳି ଅମାବାସ୍ୟା ଠାରୁ ଶ୍ରୀମନ୍ଦିର କର୍ମଚାରୀମାନେ ମଧ୍ୟ ପାରମ୍ପରିକ ଡ୍ରେସ୍ ପିନ୍ଧିବାକୁ କୁହାଯାଇଛି। କରୋନା ଟୀକା ବି ଆମେ ନେଇ ଯାଇଛୁ, ପ୍ରତିଦିନ ଆମେ ସେ କାଗଜ ଦେଖେଇ ପାରିବୁନୁ ଗହଳିରେ, ଆଉ ଆମକୁ ଟିକେ ତା କରି ଉତ୍ତର ଦ୍ୱାରରେ ଛାଡ଼ିକିରି ପ୍ରସାଦ ଟିକେ ଆମେ ନେଇପାରିବୁ, ଆଉ ଭଗବାନଙ୍କୁ ଟିକେ ଦର୍ଶନ କରିବୁ। ସରକାରଙ୍କୁ ନିବେଦନ କରୁଛୁ କରୋନା କଟକଣାକୁ ସମସ୍ତଙ୍କୁ ସୁଖଳରେ ରଖିକିରି ଆମକୁ କେମିତି ଦର୍ଶନ ଦେଇକିରି ଗୋଟେ ମାସ ପାଇଁ ଆମକୁ କେମିତି ଟିକେ ସାହାଯ୍ୟ କରି ସରକାରଙ୍କୁ ନିବେଦନ କରୁଛୁ। ଜଗନ୍ନାଥ ମହାପ୍ରଭୁ ମନ୍ଦିର ଭିତରେ ଦର୍ଶନ କରିବା ସମୟରେ ଯେଉଁ ସେବାୟତ ମାନେ ଭିତରକୁ ଯାଆନ୍ତି ତାଙ୍କର ଡ୍ରେସ୍ କୋଡ୍ ହୋଇଛି, ଏଇଟା ଭଲ ପଦକ୍ଷେପ, ଅତି ଉତ୍ତମ ପଦକ୍ଷେପ। ମହାପ୍ରସାଦର ଯେହେତୁ ଡିମାଣ୍ଡ ଅଧିକ ରହିବ, ଆମେ ଗୋଟେ ସିଷ୍ଟମ୍ ବି ଡେଭଲପ୍ କରିଛୁ କି ଲୋକମାନେ ଶୃଙ୍ଖଳିତ ଭାବରେ ଅସୁବିଧାରେ କେମିତି ମହାପ୍ରସାଦ ନେଇଥାନ୍ତି। କୋଭିଡ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ହବିଷ୍ୟାଳିମାନେ ଶ୍ରୀକ୍ଷେତ୍ରକୁ ନ ଆସି ନିଜ ନିଜ ଘରେ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଥିଲେ ମଧ୍ୟ କେତେକ ହବିଷ୍ୟାଳି କାର୍ତ୍ତିକ ବ୍ରତ ପାଇଁ ଏବେ ଶ୍ରୀକ୍ଷେତ୍ରରେ ରୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।